ଅକ୍ଟୋବର 31ରେ ବଡ଼ ସମ୍ମିଳନୀ କରିବ କଂଗ୍ରେସ। ଉଦ୍ଦେଶ୍ୟ ହେଉଛି ପଛୁଆ ଜାତିଙ୍କୁ ନିଜ ସପକ୍ଷରେ ନେବା। କ୍ଷତି ସହିବେ ବିଜେପି ଓ ସମାଜବାଦୀ ପାର୍ଟି। ପଛୁଆ ଜାତିଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କଂଗ୍ରେସ ପାର୍ଟି 31 ଅକ୍ଟୋବରରେ ଲକ୍ଷ୍ନୌରେ ଏକ ବଡ଼ ସମ୍ମିଳନୀ କରିବାକୁ ଯାଉଛି। ଜାତିଭିତ୍ତିକ ଗଣନା ପ୍ରସଙ୍ଗ ଉଠାଇ କଂଗ୍ରେସ ପାର୍ଟି ପଛୁଆ ଜାତିଙ୍କର ଏକ ସମ୍ମିଳନୀ କରିବ। ଏହି ସମ୍ମିଳନୀ ପାଇଁ କଂଗ୍ରେସ ସ୍ଲୋଗାନ ଦେଇଛି, ଜିସ୍କି ଜିତନି ସଂଖ୍ୟା ଭାରି ଉସ୍କି ଉତନି ହିସ୍ସେଦାରୀ, ଅର୍ଥାତ୍ ସଂଖ୍ୟା ଯେତେ ଅଧିକ ଅଂଶ ଅଧିକ ହେବ। ଏହି ସମ୍ମିଳନୀରେ କଂଗ୍ରେସ ଜାତିଭିତ୍ତିକ ଗଣନା ଏବଂ ଆରକ୍ଷଣ ବଞ୍ଚାଅ ସ୍ଲୋଗାନ ଦେଇ ଆଗକୁ ବଢ଼ିବ। କଂଗ୍ରେସ ପାର୍ଟି ଲୋକସଭା ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ବର୍ଗକୁ ବୁଝାଇବାକୁ ଚେଷ୍ଟା କରୁଛି। ପଛୁଆ ଶ୍ରେଣୀ ସମ୍ମିଳନୀ ଆୟୋଜନ କରି ପଛୁଆ ଶ୍ରେଣୀଗୁଡ଼ିକୁ ନିଜ ଫୋଲ୍ଡରକୁ ନେବାକୁ ଚାହୁଁଛି ହାତ ଦଳ। କିଛି ସମୟ ପୂର୍ବରୁ ଦିଲ୍ଲୀରେ ସଂସଦ ଅଧିବେଶନ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧି ମଧ୍ୟ ସଂସଦରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ପ୍ରସଙ୍ଗ ଉଠାଇଥିଲେ ଏବଂ ତାଙ୍କ ଭିନ୍ନ ଭାଷଣରେ ପଛୁଆ ବର୍ଗର ପ୍ରସଙ୍ଗକୁ କ୍ରମାଗତ ଭାବରେ ଉଠାଉଛନ୍ତି। କଂଗ୍ରେସ ପାର୍ଟି ପଛୁଆ ବର୍ଗଙ୍କ ସହ ଅନ୍ୟାନ୍ୟ ବର୍ଗଙ୍କୁ ମଧ୍ୟ ସାହାଯ୍ୟ କରିବାରେ ନିୟୋଜିତ ଅଛି। ଏହା ସହିତ ଦଳିତଙ୍କ ମଧ୍ୟରେ ଅନୁପ୍ରବେଶ ବୃଦ୍ଧି ପାଇଁ କାର୍ଯ୍ୟ କଂଗ୍ରେସ ଦଳର ଅନ୍ୟତମ ପଦକ୍ଷେପ। ଏଥିସହିତ ତମାମ ମୁସଲମାନ ନେତାଙ୍କୁ ନିଜ ଦଳରେ ଯୋଡ଼ି ଏବଂ ଏସ୍ପି ନେତା ଆଜମ ଖାନ୍ଙ୍କୁ ଭେଟି କଂଗ୍ରେସ ଦଳ ଦର୍ଶାଇବାକୁ ଚାହୁଁଛି ଯେ ଏହା ସମସ୍ତ ଶ୍ରେଣୀ ମଧ୍ୟରେ ସକ୍ରିୟ ଏବଂ ସମସ୍ତେ ଏହାର ଅଟନ୍ତି। କଂଗ୍ରେସ ପଛୁଆ ବର୍ଗଙ୍କ ସମ୍ମିଳନୀ କରି ବିଜେପିକୁ ବଡ଼ ଟକ୍କର ଦେବାକୁ ଚାହୁଁଛି। ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ପଛୁଆ ଲୋକଙ୍କର ଏକ ବଡ଼ ଭୋଟ୍ ବ୍ୟାଙ୍କ ଅଛି, କିନ୍ତୁ ଜାତିଭିତ୍ତିକ ହିସାବର ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ଭାରତୀୟ ଜନତା ପାର୍ଟିର ପଛୁଆ ଲୋକଙ୍କ ଭୋଟ୍ ବ୍ୟାଙ୍କରେ ଏକ ଦନ୍ତ ସୃଷ୍ଟି କରିବାକୁ ଚାହୁଁଛି। କଂଗ୍ରେସ ଦଳର ଏହି ସମ୍ମିଳନୀ ଅକ୍ଟୋବର 30ରୁ ଆରମ୍ଭ ହୋଇ ପୁରା ନଭେମ୍ବର ପର୍ଯ୍ୟନ୍ତ ଜାରି ରହିବ। ରିପୋର୍ଟ ରାଇଜିଂ ଓଡ଼ିଶା।